ଭଡ଼ାଘରେ ଖୁବ୍ ଧୁମ୍ଧାମ୍ରେ ଜନ୍ମଦିନ ପାଳନ କରିଥିବାର ନଜର ଆସିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ କିଏ କିଏ ବା ନଜାଣେ। ଅନୁଭବ ଏବଂ ବର୍ଷାଙ୍କ କେସ୍କୁ ନେଇ ଏବେ ବର୍ଷା ବହୁତ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ। ଅନୁଭବଙ୍କ ପରେ ପରେ ବର୍ଷାଙ୍କ ଘର ଛାଡ଼ିଲା ପରେ ବର୍ଷା ଏବେ ରହୁଛନ୍ତି ଭଡ଼ାଘରେ। ତେବେ ଭଡ଼ାଘରେ ବେଶ ଧୁମ୍ଧାମ୍ରେ ବର୍ଷା ସେଲିବ୍ରେସନ୍ କରିଛନ୍ତି ନିଜ ଭଉଣୀଙ୍କ ଝିଅଙ୍କ ବାର୍ଥଡେ, ଏବଂ ଏଥିରେ ସମସ୍ତେ ସାମିଲ ହୋଇଥିବାର ଦେଖିବାକୁ ମିଳିଲା। ହଁ, ନିଜ ଭଉଣୀଙ୍କ ଝିଅ ମେହକର ବାର୍ଥଡେ ସେଲିବ୍ରେସନ୍ କରିଥିବା ଭଡ଼ାଘରେ ନଜର ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏଥିରେ ସମସ୍ତେ ସାମିଲ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସିଏ ଅତି ଭଲ ପାଉଥିବା ପ୍ରିୟର ମେହେଙ୍କର ଜନ୍ମଦିନରେ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ସାରା ଆୟୋଜନ କରିବା ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ଜନ୍ମଦିନରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭଉଣୀ ଝିଅ ମେହେକକୁ ବହୁତ ଭଲ ପାଆନ୍ତି, ଯାହାକି ସୋସିଆଲ ମିଡ଼ିଆରୁ ଜଣାପଡ଼େ। କାହିଁକି ନା ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭଲ ପାଇବା ବ୍ୟକ୍ତ କରି ମେହେକଙ୍କ ସହିତ ଅନେକ ଫଟୋ ଛାଡ଼ିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ମେହେଙ୍କ ଜନ୍ମଦିନରେ ବେଶ ଖୁସିର ଆସର ଦେଖିବାକୁ ମିଳିଥିଲା ମେହେଙ୍କ ବାର୍ଥଡେରେ, ଏବଂ ଏଥିରେ ବର୍ଷା ପ୍ରିୟଦର୍ଶିନୀ ସାମିଲ ହେବା ସହିତ ଅନେକ ଛୋଟ ଛୋଟ ପିଲା ଏବଂ ଅନେକ ଲୋକ ସାମିଲ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମେହେକଙ୍କ ଜନ୍ମଦିନ ଖୁବ୍ ସୁନ୍ଦର ଭାବେ ପାଳିଥିଲେ ବର୍ଷା ପ୍ରିୟଦର୍ଶିନୀ, ଏବଂ ତାଙ୍କ ସହିତ ଫଟୋ ନେବା ସହିତ କେକ୍ କାଟି ସେଠାରେ ଖାଇବା ପିଇବା କରିଥିବାର ମଧ୍ୟ ସୂଚନା ମିଳିଛି।